ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। 2023ରେ ରାକ୍ଷୀ ପୂର୍ଣ୍ଣିମା ଦିନ ଭଦ୍ରାର ଛାଇ ପୁରା ଦିନ ରହିବ। ଏହି କାରଣରୁ ଲୋକଙ୍କ ମଧ୍ୟରେ ରାକ୍ଷୀ ବାନ୍ଧିବାର ମୁହୂର୍ତ୍ତ ଏବଂ ଦିନକୁ ନେଇ ଅଧିକ ଅସାମଞ୍ଜସ୍ୟ ରହିଛି। ତେଣୁ ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିବେ 2023ରେ ରାକ୍ଷୀ କେତେବେଳେ ପାଳନ କରାଯିବ ଏବଂ ଭାଇକୁ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ରହିବ। ଧାର୍ମିକ ମାନ୍ୟତା ଅନୁସାରେ ରାକ୍ଷୀ ବନ୍ଧନ ଭଦ୍ରାରହିତ ସମୟରେ ପାଳନ କରିବା ଉଚିତ ଏବଂ ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ବହୁତ ଅଶୁଭ ମାନାଯାଏ। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଭଦ୍ରାର ଛାଇ ରହିବ ଏବଂ ଭଦ୍ରାର ସମୟ ରହିବ 30 ଅଗଷ୍ଟ ସକାଳ 10ଟା 58 ମିନିଟ୍ରୁ ରାତି 9ଟା 1 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଏଥର ରାକ୍ଷୀ ପୂର୍ଣ୍ଣିମା 2 ଦିନ, 30 ଏବଂ 31 ଅଗଷ୍ଟ, ତେଣୁ ରାକ୍ଷୀ ପୂର୍ଣ୍ଣିମା 2 ଦିନ ପାଳନ କରାଯିବ। ପୂର୍ଣ୍ଣିମା ତିଥି ପ୍ରାରମ୍ଭ ହେବ 30 ଅଗଷ୍ଟ ବୁଧବାର ସକାଳ 10ଟା 59ରୁ 31 ଅଗଷ୍ଟ ଗୁରୁବାର ସକାଳ 7ଟା 5 ପର୍ଯ୍ୟନ୍ତ। ତେଣୁ ଧ୍ୟାନ ରଖନ୍ତୁ, 31 ଅଗଷ୍ଟ ପୂର୍ବରୁ ପୂର୍ଣ୍ଣିମା ତିଥି ସମାପ୍ତ ହେବା ପୂର୍ବରୁ ଭାଇକୁ ରାକ୍ଷୀ ବାନ୍ଧିଦେବା ଉଚିତ। 30 ଅଗଷ୍ଟ ବୁଧବାର ଦିନ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ହେଲା ସକାଳ 11ଟା 42 ଠାରୁ 11ଟା 59 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣ କୌଣସି କାରଣବଶତଃ ସେ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧି ପାରିଲେ ନାହିଁ, ତାହେଲେ ଭଦ୍ରା ସମାପ୍ତି ହେବା ପରେ ରାତି 9ଟା 2 ମିନିଟ୍ ଠାରୁ ଆରମ୍ଭ କରି 10ଟା 13 ଭିତରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଆମ ହିନ୍ଦୁ ଧର୍ମରେ ରାତିରେ ରାକ୍ଷୀ ବାନ୍ଧିବାକୁ ନେଇ ବହୁତ ବିଚାର କରାଯାଏ। ଅଧିକ ଶୁଭ ନୁହେଁ ବୋଲି ମାନାଯାଏ। ଯଦି ଆପଣଙ୍କ ଘରେ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ଦିନ ବୋଲି ମାନାଯାଏ, ତାହେଲେ ଆପଣ ତା ପରଦିନ ମାନେ 31 ଅଗଷ୍ଟ ଗୁରୁବାର ସକାଳ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ତିଥି ସମାପ୍ତ ହେବା ପୂର୍ବରୁ ରାକ୍ଷୀ ବାନ୍ଧିପାରିବେ, ଯାହାର ସମୟ ରହିଛି 31 ଅଗଷ୍ଟ ଗୁରୁବାର ସକାଳ 6ଟା 12 ମିନିଟ୍ ଠାରୁ 7ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।